ବାପରେ ବାପ କି ଭୋକ। ଆଜି ମୁଁ ଡ୍ୟୁଟି ସାରି ଆସିଲା ବେଳକୁ ଏତେ ଜୋରସେ ଭୋକ ଲାଗିଥିଲା କି ସିଧା ଆଳୁ ଚଟୁଣି ପଖାଳ ଧରି ବସିକି ଖାଇତେ ଲାଗିଲି। ସେଇ ସମୟରେ ପାର୍ସଲ ବାଲାଙ୍କର ଫୋନ ଆସିଲା କି ତମର ଅର୍ଡରଟା ଅଛି ନେଇଯାଅ ଆସିକି। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସିଲି। ତ ଏଇଟା ଗୋଟେ ଅର୍ଡର ଆଣିଥିଲି, ଗୋଟେ ଛୋଟ ମିନି ଗ୍ରାଇଣ୍ଡର ଜାର, କାରଣ ଆମର ବଡ ଗ୍ରାଇଣ୍ଡର ଜାରଟା ଖରାପ ହେଇଯାଇଛି। ତ ସେଥିପାଇଁ ଯେତେ ପର୍ଯ୍ୟନ୍ତ ନୂଆ ନ ଆସିଛି ସେତେ ପର୍ଯ୍ୟନ୍ତ ଏଇଟାର କାମ ଚଳେଇ ନବା, ଆଉ କମେଣ୍ଟ ସେକ୍ସନରେ ନିହାତି ଜଣେଇବା କେମିତି ହେଇଛି। ତାପରେ ଦେଖିଲା ବେଳକୁ ଆମର ଗ୍ୟାସଟା ସରିଯାଇଛି। ଗ୍ୟାସ ଯଦି ସରିଯାଇଛି ତାପରେ ଦିଦି ଆସିକି ଚୁଲି ଲଗେଇଦେଲେ। ତ ଆଜି ସବୁ ଚୁଲିର ହିଁ ରୋଷେଇ ହେଇଯିବ। ତ ଆପଣମାନେ ଏଠି ଦେଖିପାରୁଥିବେ ଆମର କିଚେନ ରୁମ କାମ ଚାଲିଛି। ସେଥିପାଇଁ ଆମ ଘର ଗୋଟା ପୁରା ଧୂଳି ସିମେଣ୍ଟର ଭର୍ତ୍ତି ହେଇଯାଇଛି। ଆପଣ ଭାବୁଥିବେ କି ଆମେ ଝାଡୁ ମାରିନି, କିନ୍ତୁ ନା, ସେମିତି ନୁହେଁ। ଆମ ଘର କାମ ଯୋଗୁରୁ ଘର ଗୁଡାକ ପୁରା ଧୂଳି ବାଲି ହେଇଯାଇଛି। ତାପରେ ଏପଟେ ଜିଜୁ ନେଇକି ଆସିଯାଇଛନ୍ତି କଣ, ଚିକେନ ନୁହେଁ, ସରି କଲଜି ପଥରି ନେଇକି ପଳେଇ ଆସିଛନ୍ତି। ଆପଣ ମାନେ ଖାଆନ୍ତି କି ନାହିଁ କହିବେ ନିହାତି କମେଣ୍ଟ ସେକ୍ସନରେ। ତାପରେ ମୁଁ ଏପଟେ ଦିଦି ତ ରାନ୍ଧିବେ କଲଜି ପଥରି। ତ ମୁଁ ତାଙ୍କୁ ଏଠି ପିଆଜ, ଆଳୁ, ଅଦା ରସୁଣ ସବୁ ପେଷ୍ଟ କରିକି ଦେଇଦେଲି। ଆଉ ସେଇ ନୂଆ ଗ୍ରାଇଣ୍ଡର ଜାରରେ ସବୁ ପେଷ୍ଟ କରିଥିଲି। ବଢିଆ ସେ ପେଶି ହଉଥିଲା ସବୁ କିଛି। ତ ଏପଟେ ଦେଖନ୍ତୁ କେମିତି ପୁରା ମସଲା କଷିକି ସବୁ ବେଶୀ ପଡିଗଲାଣି ଜିନିଷ। ଯେତେ ବି ସାଙ୍ଗମାନେ ଭାବୁଥାନ୍ତୁ ହିଟର, ଗ୍ୟାସ କି ଇଣ୍ଡକ୍ସନର ଯାହା ବି ରାନ୍ଧିଲେ, କିନ୍ତୁ ଚୁଲିର ରାନ୍ଧିକି ଖାଇଲେ ବହୁତ ଗୋଟେ ଅଲଗା ସ୍ୱାଦ ଲାଗେ। ଆଉ ତା ସାଙ୍ଗରେ ପୁଣି ଏପଟେ ଆମର ଜଲ୍ଦି ବି ହେଇଯିବ, କାରଣ ଗ୍ୟାସଟା ସରିଯାଇଛି ନା 12:30 ଗୋଟେ ବେଳେ। ତ ଶୀଘ୍ର ରାନ୍ଧିକି ଖାଇବା ପାଇଁ ଚୁଲିଟା ବି ବହୁତ ଜଲ୍ଦି ହେଇଯିବ। ତ ଏପଟେ ଆଳୁ ଦେଇକି ଦିଦି ପୁରା କଷେଇ ଦଉଛନ୍ତି, କଷା କଷା କରିଦେବେ। ତ ଏପଟେ ଆମର ମାଛ ଝୋଳ ବି ହେଇଛି, କାରଣ ଆମ ଘରର ଅଧେ ଲୋକ କଲଜି ପତ୍ରୀ ଖାଆନ୍ତିନି। ତ ସେଇଥିପାଇଁ ତାଙ୍କ ପାଇଁ ମାଛ ଝୋଳ ବି ହେଇଛି। ଯିଏ ମାଛ ଖାଇବ, ଯିଏ କଷା ଖାଇବ। ଆଉ